ଓଡ଼ିଆ ସ୍ୱାସ୍ଥ୍ୟ ଟିପ୍ସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଶନିବାର ଦିନ କିଛି ବିଶେଷ ପ୍ରୟୋଗ ରାତିରେ ଶୋଇବା ପୂର୍ବରୁ କଲେ ଆପଣମାନଙ୍କୁ ମନଚାହାଁ ଫଳ ମିଳିଥାଏ। ଆଜି ମୁଁ ଆପଣଙ୍କୁ ବହୁତ କିଛି ଜିନିଷ ସେୟାର କରିବି। ଭିଡ଼ିଓର ଶେଷ ପର୍ଯ୍ୟନ୍ତ ରୁହନ୍ତୁ। ଜୀବନରେ କିଛି ନା କିଛି ସମସ୍ୟା ରହିଥାଏ। କାହା ଜୀବନରେ ଧନକୁ ନେଇକି ତ କାହା ଜୀବନରେ ସନ୍ତାନକୁ ନେଇକି ତ କାହାର ସ୍ୱାସ୍ଥ୍ୟକୁ ନେଇକି କିଛି ନା କିଛି ସମସ୍ୟା ଲାଗି ରହିଥାଏ। ଜ୍ୟୋତିଷରେ ଏହିସବୁ ସମସ୍ୟାରୁ ବାହାରିବାର ଉପାୟ ରହିଛି। ଆମେ ଆଜି ତା ବିଷୟରେ ଚର୍ଚ୍ଚା କରିବା। ସବୁଠୁ ପ୍ରଥମେ ଆପଣ ଯେତେବେଳେ ସକାଳୁ ଉଠୁଛନ୍ତି, ଏକ ନିୟମ ବନେଇ ଦିଅନ୍ତୁ। ସର୍ବପ୍ରଥମେ ନିଜ ହାତକୁ ଦେଖନ୍ତୁ, କାରଣ ଆପଣଙ୍କ ହାତରେ ସବୁ କିଛି ରହିଛି। ଲକ୍ଷ୍ମୀ, ସରସ୍ୱତୀ, ବ୍ରହ୍ମା ସମସ୍ତେ ଅଛନ୍ତି। ଦୁଇ ହାତକୁ ଦେଖନ୍ତୁ, ପ୍ରଣାମ କରନ୍ତୁ ଏବଂ ହାତ ଦୁଇଟିକି ଘଷିକି ମୁହଁରେ ଲଗାନ୍ତୁ, ଯାହାଦ୍ୱାରା ସକାରାତ୍ମକ ଉର୍ଜା ମିଳିଥାଏ। ସକାଳୁ ଯେତେବେଳେ ମୁଖ୍ୟ କବାଟ ଖୋଲିବେ, ବାହାରେ ଦୁଇ ଚାରି ବୁନ୍ଦା ପାଣି ପକେଇବେ, ତାପରେ ଝାଡ଼ୁ କରିବେ। ଯଦି ଆପଣଙ୍କୁ ଲାଗୁଛି ଆପଣ ବହୁତ ସମସ୍ୟା ଭିତରେ ଘେରି ହୋଇକି ଅଛନ୍ତି, ବାହାରି ପାରୁନାହାନ୍ତି, କିଏ କିଛି ତନ୍ତ୍ରମନ୍ତ୍ର କରିଦେଇଛି, ତେବେ ଶନିବାର ଦିନ ଏକ କାମ କରିବେ। ଓସ୍ତ ଗଛର ମୂଳରେ ଗୋଟେ ଲୋଟା ଜଳରେ ଅଳ୍ପ କଳା ରାଶି ପକେଇକି ପ୍ରତ୍ୟେକ ଶନିବାର ଅର୍ପଣ କରନ୍ତୁ। ଏହାଦ୍ୱାରା ପିତୃଦୋଷ ଦୂର ହୋଇଥାଏ। ରାହୁ, କେତୁ, ଶନିଙ୍କ ପୀଡ଼ା ସମାପ୍ତ ହୋଇଥାଏ। ଜୀବନର ସବୁ ସମସ୍ୟା ଦୂର ହୋଇଥାଏ। ଶନିବାର ଦିନ ଫିଟିକିରି କିମ୍ବା ଲୁଣ ପକେଇକି ଘର ସଫା କଲେ ଘରେ ଲକ୍ଷ୍ମୀ ବାସ କରନ୍ତି। ଝଗଡ଼ା ଲଢ଼େଇ ସମାପ୍ତ ହୋଇଯାଏ। କେତେଥର ଏମିତି ହୋଇଥାଏ, ଆପଣ ରୋଗରେ ଘାଣ୍ଟି ହେଉଛନ୍ତି, ରୋଗ ଆପଣଙ୍କ ଘରର ପିଛା ଛାଡ଼ୁନି। ତେବେ ଏଥିରେ ଏକ ଛୋଟ ପ୍ରୟୋଗ କରନ୍ତୁ। ଶନିବାର ଦିନ ଓସ୍ତ ଗଛ ତଳେ ରାଶି ତେଲର ଦୀପ ସନ୍ଧ୍ୟା ସମୟରେ ଜାଳନ୍ତୁ। ଏପରି କରିବା ଦ୍ୱାରା ସ୍ୱାସ୍ଥ୍ୟ ଭଲ ରହିଥାଏ। ଯଦି ଶନିବାର ଦିନ ଦୀପରେ ଦୁଇଟି ଲବଙ୍ଗ ପକେଇକି ଘର ସାରା ବୁଲେଇବେ, ତେବେ ଘରେ ଖୁସି ଆସିଥାଏ, ମା ଲକ୍ଷ୍ମୀ ଆସିଥାନ୍ତି। ଜୀବନରେ ଯାହା ସମସ୍ୟା ଥାଏ, ତାହା ସମାପ୍ତ ହୋଇଯାଏ। ରାତିରେ ଶୋଇବା ପୂର୍ବରୁ ଶନିବାର ଦିନ ଏକ ପ୍ରୟୋଗ କରନ୍ତୁ। ଏକ ଲବଙ୍ଗ ନିଅନ୍ତୁ ଏବଂ ଘରେ ସମସ୍ତଙ୍କ ମୁଣ୍ଡ ଉପରେ ଦେଇକି ଓଲଟା ଭାବରେ ତିନିଥର ବୁଲାନ୍ତୁ କିମ୍ବା ବାମ ହାତରେ ନେଇକରି ମଥାରେ ଛୁଅନ୍ତୁ। ଏହାପରେ ଘରର ଉତ୍ତର ଦିଗ ଆଡ଼କୁ ଫୋପାଡ଼ି ଦିଅନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କ ଜୀବନରେ ଯେଉଁ ଧନର ସମସ୍ୟା ରହିଛି, ତାହା ସମାପ୍ତ ହୋଇଯିବ। ଆଜିର ଭିଡ଼ିଓରେ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।